हेलो हाय फ्रेंड्स आज संडे आ लघुचाप पाई बहुत प्रबल वर्षा भुवनेश्वर रे आज माछ फाच पाई कौन देखा ननभेज आने आम बाहर देखा कौन अच्छी देखूँ एनवायरमेंट पूरा वर्षा पवन ठंडा कोल्ड टाइप रे पूरा अच्छी पूरा कोल्ड पूरा मानने जमी पूरा शीत सहित पूरा बर्षार जो ईटा पूरा ये हो गाड़ी भी चलती गाड़ी मोटर चलती किंतु बहुत ठंडा पूरा मानने जमी शीत सहित बर्षार जो प्रभाव पूरा गाड़ी ही हो ଭାକୁର ଶହେ ଅଛି ଆଜ୍ଞା ଭାକୁର ଶହେ ଅଛି ଶହେ ସତୁରୀ ଶହେ ଅଛି ଦୁଇଟା ଶହେ ସତୁରୀ ଭାକୁର ଜଣେ କି ନେଇଛୁ ମୁଣ୍ଡ ଦୁଇ ଖଣ୍ଡ ବା ମାଛ ଏ ବାବୁ ଘରଟି ଜରିପୁରି ଦିଅ ଆଜ୍ଞା ପଇସାଟା ଯାଇନି ଆମର କ'ଣ ନେବା କିଲୋ ଶହେ ଅଶୀ ଭାକୁର ରୋଇ ବି କିଲୋ ଶହେ ଅଶୀ ଦୁଇଟା ରୋଇ ଭାକୁର ଦୁଇଟା ଯାକ କିଲୋ ଶହେ ଅଶୀ ମାଛ ପୁରା ଆସିଗଲା ଏପଟ ମଟନ କଟା ଚାଲିଛି ମାଛର ବର୍ଷା ସତ୍ତ୍ୱେ ବି ମାଛର ଡିମାଣ୍ଡ ରହିବ ଯେତେ ଖରାପ ପାଗ ହଉ ଯେତେ ମାନେ ବର୍ଷା ହଉ ମାଛ ଲୋକ ମାଛ ପାଇଁ ଆସିବେ ମାଛ ଚିକେନ ମଟନ ଯାହା ହେଲେ ଖାଇବେ ସନ୍ଡେ ଫେର ସ୍ପେଶାଲ ତ ହବ କ'ଣ ନବୁ ଗ୍ରୀନ ମଟର ଅଢ଼େଇଶହକୁ ପଇଁଚାଳିଶ ଟଙ୍କା ମ୍ୟାକ୍ସିମମ୍ ଦୋକାନ ଆଜି ବହୁତ ବନ୍ଦ ଅଛି ପ୍ରାୟ ମ୍ୟାକ୍ସିମମ୍ ଦୋକାନ ବନ୍ଦ ଅଛି ପାଳଙ୍ଗ ଶାଗ ତିନି ବିଡ଼ାକୁ ନେଲା କେତେ ଟଙ୍କା ତିନି ବିଡ଼ାକୁ କୋଡ଼ିଏ ଟଙ୍କା ତିନି ବିଡ଼ାକୁ କୋଡ଼ିଏ ଟଙ୍କା ପରିବା ମାନେ ରେଟ୍ ଯେଉଁ ଇଏରେ ଗୋଟେ ବିଡ଼ାକୁ ପଚିଶ ସବୁ ଗାଁରେ ଯେଉଁ ସବୁ ହୁଏ ପିଆଜ ଇଏ ସେଟା ହେଲା ଗୋଟେ ବିଡ଼ାକୁ ପଚିଶ ଟଙ୍କା ପରିବା ପୁରା ରେଟ୍ ହଁ ମାନେ ଗୁଲୁଗୁଲା କ'ଣ ମାନେ ତା ଭିତରେ କ'ଣ କ'ଣ ପଡ଼େ ଟିକେ ଭାଇ କହିବେ ନଡ଼ିଆ ଆଉ କ'ଣ ନଡ଼ିଆ ତ ସ୍ପେଶାଲ ଆପଣଙ୍କର ମୁଁ ଜାଣିଛି ସୁଜି ଅଟା ଚିନି ଲୁଣ ମେନ୍ ହେଲା ଆପଣଙ୍କ ନଡ଼ିଆ ଯେଉଁଟାକି କେଉଁଠି ମିଳେନି ନର୍ମାଲ ଯେମିତି ହୁଏ ଗୁଲୁଗୁଲା ହୁଏ ଆପଣ ଖାଲି ନଡ଼ିଆଟା ସ୍ପେଶାଲ ସେ ଯେଉଁ ଲୋକ ଆସନ୍ତି ଆଉ ଆମର ସ୍ପେଶାଲ ରିକ୍ୱେଷ୍ଟରେ ଭାଇ ଆମକୁ ଗୁଲୁଗୁଲା ତିଆରି କରିଦେଲେ ଭଲ ପୁରା ସ୍ପେଶାଲ ଅଛି ଆଉ
Mm-hmm.